ଆଶ୍ଚର୍ଯ୍ୟଜନକ ଭାବରେ ଆପଣ ଶୁଣିଲେ ଏହାକୁ ନିନ୍ଦା କରିବେ। ତହସିଲଦାର ମହୋଦୟ କହୁଛନ୍ତି ଯଦି ସେ ତାଡ଼ି ଦେଇଛନ୍ତି, ଯଦି ସେ ମୁରମ ଖୋଳିଛନ୍ତି ବା ବେଆଇନ ଭାବରେ ଉତ୍ତୋଳନ କରିଛନ୍ତି, ତାଙ୍କୁ ଆମେ ପେନାଲ୍ଟି କରିବୁ। ଫୌଜଦାରୀ ମକଦ୍ଦମାକୁ ଯିବାକୁ ଡରୁଛନ୍ତି, କାହା ଚାପରେ ସେ ଫୌଜଦାରୀ ମକଦ୍ଦମାକୁ ଯାଉନାହାନ୍ତି, କହୁଛନ୍ତି ଆମେ ପେନାଲ୍ଟି କରିକି ତାଙ୍କୁ ଛାଡ଼ିଦବୁ। ଏ କଥା ଯଦି ଆମେ ଚାପ ଦେଇନଥାନ୍ତୁ, ଲୋକମାନେ ଯଦି ପ୍ରତିବାଦ କରିନଥାନ୍ତେ, ତାହେଲେ ବେଆଇନ ଭାବରେ ତାଡ଼ିବା ପଛରେ ମୁଁ କାହିଁକି ନା କାହିଁକି ଅନୁମାନ କରୁଛି ଗୋଟେ ବିଧିବଦ୍ଧ ଭାବରେ, ଯୋଜନାବଦ୍ଧ ଭାବରେ ଯାହା ଆପଣ ସୂଚଉଛନ୍ତି, ରାଜନେତା ବିଶେଷ ଭାବରେ ବଡ଼ଚଣା ବିଧାୟକଙ୍କର ତଥା କଥିତ ଆଗଧାଡ଼ିର ଚେଲାଚାମୁଣ୍ଡା ମାନେ, ଦର୍ପଣ ତହସିଲଦାର ଏବଂ କିଛି ପୋଲିସ ପ୍ରଶାସନିକ ଅଧିକାରୀଙ୍କର ତଳିଆ କର୍ମଚାରୀ ଏବଂ ମାଇନୋରିଟି ରିଲେସନ ବିଭାଗର ଯୋଉ ଅଧିକାରୀ ମାନେ, ଇଏ ପୁରା ମଧୁଚନ୍ଦ୍ରିକା ହେଇକିରି ଲକ୍ଷ ଲକ୍ଷ ଟଙ୍କାର ମୁରମ ହଡପ କରିବା ପାଇଁ ଯୋଜନା କରିଥିଲେ। ଦର୍ପଣ ତହସିଲଦାରଙ୍କର ଗୋଟେ ନିଆରା ଯୁକ୍ତି ହଉଛି, ଯଦି କୌଣସି ଜାଗାରେ ଅଭିଯୋଗ ଆସୁଛି, ଧରା ପଡୁଛି, ପେନାଲ୍ଟି କର, ତାକୁ ଛାଡି ଦିଅ। ଗୋଟିଏ ଗୋଟିଏ ଗାଡି 10-15 ଥର ମୁରମ ତାଡିଲା ପରେ ମଧ୍ୟ ପେନାଲ୍ଟି କରି ତାକୁ ଛାଡି ଦିଆଯାଉଛି, ତାଙ୍କ ଗାଡିର ରେଜିଷ୍ଟ୍ରେସନ ରଦ୍ଦ କରିବା ପାଇଁ ଲେଖା ଯାଉନାହିଁ। ବିଧିବଦ୍ଧ ଭାବରେ ଚୋରିକି ପ୍ରୋତ୍ସାହନ ଦବା ପାଇଁ ବା ଲେଜିଟିମେଟ୍ କରିବା ପାଇଁ ପେନାଲ୍ଟି କରୁଛନ୍ତି ଦର୍ପଣ ତହସିଲଦାର। ରାଜସ୍ୱ ଯିଏ ରହିଛନ୍ତି, ରାଜସ୍ୱ ମନ୍ତ୍ରୀ ଯିଏ ରହିଛନ୍ତି, ତାଙ୍କ ନଜରକୁ ଆସୁନି କି ଏସବୁ ଘଟଣା? ଆଶ୍ଚର୍ଯ୍ୟ ଲାଗୁଛି ରାଜ୍ୟରେ ଯେମିତି ପ୍ରଶାସନ ସ୍ଥାଣୁ ହେଇଯାଇଛି, ରାଜନେତା ମାନଙ୍କର ଭୂମିକା କିଛି ନାହିଁ, ମନ୍ତ୍ରୀ ମାନଙ୍କର ଭୂମିକା କିଛି ନାହିଁ, ପ୍ରଶାସନିକ ଅଧିକାରୀ ମାନଙ୍କର କଲମରେ ବାନ୍ଧି ହେଇଯାଇଛନ୍ତି ରାଜନେତା ମାନେ, ମନ୍ତ୍ରୀଙ୍କର ଭୂମିକା ଗୌଣ ହେଇଯାଇଛି, ସେଇଥିଲାଗି ଏମାନଙ୍କର ମୁହଁ ବଢି ଯାଇଛି। ସେଟା ନାଇଁ, କମ୍ପାନୀ ପ୍ରତି ସମର୍ପିତ ହବା ଏବଂ କମ୍ପାନୀ ପ୍ରୀତି ଏଇଟା କିଛି ନୂଆ କଥା ନୁହେଁ। ଆପଣ ଦେଖିଛନ୍ତି ଯାଜପୁରରେ ମଧ୍ୟ ପ୍ରଣବ ବଳବନ୍ତ ରାୟଙ୍କ ନାଁରେ ବି ଏମିତି ଅଭିଯୋଗ ଆସିଛି ଆଗରୁ। ଏବେ ବଞ୍ଚଡ଼ା ବିଧାୟକ ଆସିଛନ୍ତି, ତା ସାଥିରେ ଭିଡ଼େଇକି ଆସିଛନ୍ତି ସାଂସଦ ଶର୍ମିଳା ସେଠୀ। କିନ୍ତୁ କଥା ଉଠୁଛି କି ଏତେ ସବୁ ଘଟଣା ପରେ ବି ଯାହା ଆପଣ କହୁଛନ୍ତି କି ଯେଉଁଭଳି ଭାବରେ ନିୟମକୁ ଟୋଟାଲି ଉଲ୍ଲଂଘନ କରାଯାଇଛି, ନିୟମକୁ ବିଲକୁଲ ବେଖାତିର କରାଯାଇଛି ଏବଂ ରାମକୋ ପାଇଁ ଟୋଟାଲି ଭାବରେ ସମର୍ପିତ ହୋଇଯାଇଛନ୍ତି, ତ ଏ ପ୍ରସଙ୍ଗ ଏବେ ସାମ୍ନାକୁ ଆସିବା ପରେ କାହିଁକି ତ୍ୱରିତ ପଦକ୍ଷେପ ନିଆଯାଉନି? କାହିଁକି ସାମାନ୍ୟ ଭାବରେ ତହସିଲଦାର କହିଦେଉ କି ଯଦି ଅଭିଯୋଗ ଆସେ ତାହେଲେ ତଦନ୍ତ ହବ, ଏପର୍ଯ୍ୟନ୍ତ କହିନାହାନ୍ତି କି ଅଭିଯୋଗ ଯଦି ଆସିଛି ମୁଁ ତଦନ୍ତ କରିବି, ଆସେ ଯଦି ସେ ତଦନ୍ତ କରିବେ, ଏ କଥା କହିଛନ୍ତି ସେ। ତହସିଲଦାର ଦର୍ପଣ ତହସିଲଦାରଙ୍କୁ ମେ ମାସରେ ଅଭିଯୋଗ କରାଯାଇଥିଲା, ଆଜି ସେ କଲ ଡାଇଲିଷ୍ଟ ଅଛି, ମୋର ରେକର୍ଡ ଅଛି, ମୁଁ ତହସିଲଦାରଙ୍କୁ ମେ ମାସରେ ଅଭିଯୋଗ କରିଥିଲି, ସେଇ କମ୍ପାନୀ ସେଇ ଜାଗାରେ ତଡା ଯାଉଥିଲା, ମୁରମ ଉତ୍ତୋଳନ କରାଯାଉଥିଲା, ଲୋକମାନେ ବନ୍ଦ କରିଥିଲେ, ରାତି 12 ବେଳେ ଲୋକ ବାନ୍ଧିକି ରଖିଥିଲେ ସେଠିକାର ଉତ୍ତୋଳନ କରୁଥିବା ଗାଡିର ଡ୍ରାଇଭର ମାନଙ୍କୁ ଏବଂ ଗାଡିରେ ଯୋଉ ଯାଇଥିବା ମାଫିଆ ମାନଙ୍କୁ, ପୋଲିସ ପ୍ରଶାସନରେ ସେଠି ରେସ୍କ୍ୟୁ କରାଯାଇଥିଲା ଏବଂ ଆଜି ପୁଣି ସେଇ କମ୍ପାନୀ ସେଠାରେ ବେଆଇନ ଭାବରେ ଉତ୍ତୋଳନ କରୁଛି, ପୁଣି ଏଥର ନୂଆ ଢଙ୍ଗରେ କରୁଛି ବୋଲି ସରକାର କହୁଛନ୍ତି, ନିୟମ ଆଣୁଛନ୍ତି, କିନ୍ତୁ ଏଠି ତ ଖୁଲମଖୁଲା ଦୁର୍ନୀତି ହଉଛି। ଦର୍ପଣ ତହସିଲଦାର ମହୋଦୟଙ୍କ ଗୋଚରରେ ସମସ୍ତ ଜିନିଷ ଘଟୁଛି, ସମସ୍ତ ବେଆଇନ କାମର ସୁରକ୍ଷା ଦର୍ପଣ ତହସିଲଦାର ମହୋଦୟ ଦଉଛନ୍ତି ବୋଲି ମୁଁ ଅନୁମାନ କରୁଛି। ତହସିଲଦାରକୁ ଏଠି ଏଠି କାଠଗିରାକୁ ତହସିଲଦାର, ତା ସହିତ କ୍ଷୁଦ୍ର ଜଳସେଚନ ବିଭାଗର ଅଧିକାରୀ ଆସିବା ଦରକାର କି? ଖାଲି ତହସିଲଦାର ଆଉ କ୍ଷୁଦ୍ର ଜଳସେଚନ ବିଭାଗର ଅଧିକାରୀ ସମ୍ପୃକ୍ତ ଥିଲେ ସାହସ ହୀନତା ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଏଠି ଯିଏ ନେତୃତ୍ୱ ନଉଛନ୍ତି, ବଡ ପଣ୍ଡା ମାନଙ୍କର ଭୂମିକା ତଦନ୍ତ ପରିସର ଭିତରକୁ ଅଣାଯିବା ଦରକାର, ନହେଲେ ଏତେ ସାହସ ଅନ୍ତାନି ସେ କମ୍ପାନୀର ଦିନ ଦୁଇ ପରେ ସେ ଜାଗାରେ ମୁରମ ତାଡିବା ନାଁରେ ଆତଙ୍କ ରାଜ କରିବା। ଆଜି ଆହୁରି ଗୋଟେ ଚାଞ୍ଚଲ୍ୟକର ତଥ୍ୟ ଆସିଛି, ଯୋଉ ତମ୍ବୁ ସେମାନେ ଟାଣିଥିଲେ, ଲୋକମାନେ ଯେତେବେଳେ ବିରୋଧ କଲେ, ଲୋକମାନଙ୍କୁ ଧମକ କରାଯାଉଛି ଯେ ତମେ ଆମ ତମ୍ବୁ ପୋଡିଦେଲ, ମାନେ ଆଶ୍ଚର୍ଯ୍ୟଜନକ ଭାବରେ ନିଜେ ତମ୍ବୁ ସେଇ ଯୋଉ ତମ୍ବୁକୁ ପୋଡି ଦେଇ ଲୋକମାନଙ୍କ ନାଁରେ ଅଭିଯୋଗ କରିବା ପାଇଁ କମ୍ପାନୀ ପ୍ରୀତି ପୁଣି ତାପରେ ଗୁଣ୍ଡାରାଜ ନିଶ୍ଚିତ ଭାବରେ ଗୋଟେ ନୂଆ ମୋଡ ନବା ପାଇଁ ଲୋକମାନଙ୍କ ନାଁରେ ତାଙ୍କ ତମ୍ବୁ ପୋଡି ଅଭିଯୋଗ କରିବା ନାଁରେ ମଦ ପିଇକିରି କିଛି ମାଫିଆଙ୍କୁ ପଠେଇ ସେ ତମ୍ବୁ ପୋଡିକିରି ଲୋକଙ୍କୁ ଧମକ ଦିଆଗଲାଣି ଯେ ତମେ ଆମ ତମ୍ବୁ ପୋଡି ଦେଇଛ, ଥାନାରେ ଅଭିଯୋଗ ତମ ନାଁରେ ଦିଆଯିବ।